ଛତିଶଗଡ଼ର ଭୟାବହତାକୁ ଦେଖିକରି ଏଇଟା ଆମ ସ୍ପେଶାଲ ରିଲିଫ କମିଶନର ଗୋଟେ ଇଏଟେ ବୋଧେ ଆରମ୍ଭ କରିଛନ୍ତି। ଆମେ ସେଇଟା ବିଭାଗ ତରଫରୁ ଆମର ଇନିସିଏଟିଭ ନେବୁ, କ'ଣ ମାନେ ପ୍ରକୃତରେ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ାକ ହିସାବ କରିକିରି ଆମେ କରିବୁ। ସେଇଟା କ'ଣ ପର୍ଯ୍ୟାଲୋଚନା କରିକି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏର ପ୍ରଭାବଟା ବୋର୍ଡର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକ ସ୍ତରରେ ରହୁଛି, ତେଣୁ ଆମେ ସେ ବାବଦରେ ଯାହା SRCଙ୍କର ଚିଠି ହେଇଛି ଡିପାର୍ଟମେଣ୍ଟକୁ, ସେଥିପାଇଁ ଆମେ ଟିକେ ପର୍ଯ୍ୟାଲୋଚନା କରିକିରି ଆଲୋଚନା କରିକି ତାକୁ ଆମେ କାର୍ଯ୍ୟକ୍ରମ କେମିତି ହେବ, ଯଦି ତାକୁ ଅଟକାଯାଇ ପାରିଲେ ତ ନିଶ୍ଚିତ ଭାବରେ ଭଲ, କିନ୍ତୁ ସେଇଟା ଆମେ ଚେଷ୍ଟା କରିବୁ। ତାକୁ ଯେଉଁ ହେଇଛି SRCଙ୍କର ଯେଉଁ ଚିଠି ହେଇଛି ବିଭାଗକୁ, ବିଭାଗରେ ଆମର ଟିକେ ଆଲୋଚନା କରିକିରି ଆମେ ସେ ଭାବରେ ପଦକ୍ଷେପ ନେବୁ।